विलम्बरे फेरिबो मौसुमी आउ विलम्बरे आसिबो शीत डिसेंबर मास जाए लागि रहिबो वर्षा फलरे एथरो कम शीत अनुभूत हेबो अक्टोबर रे गोटिए परे गोटिए घूर्णिबळ जोगु स्वाभाविक थारु हेबो अधिक वर्षा 14 तारिखरु किछि दिन सुखिला पाग रहिबो तेणु मौसुमी फेरिबा नै अनुकूल हेबो कि पाग एथरो वर्षा अधिक शीत कम चलित वर्ष राज्य में सक्रिय मौसुमी और लघुचाप प्रभाव में स्वाभाविक ठारु अधिक वर्षा होई अक्टोबर आरंभ रु लघुचाप प्रभाव में एबे भी वर्षा लागि रहिछि सेपटे 9 तारीख बेलकु आउ एक घूर्णिबळ बंगोपसागर रे सृष्टि होबो फळरे उपकूल ओडिसा रे पूणी भल वर्षा हेबो बोली पाणीपाग विभाग स्पष्ट करिछि कुमार पूर्णिमा रे भेजिबो उपकूल और दक्षिण ओडिसा 9 तारीख रे जगतसिंहपुर पुरी खोर्धा गंजाम गजपति रे प्रबल वर्षा नै येलो अलर्ट जारी होइतिबा बेले गंजाम गजपति पुरी खोर्धा जगतसिंहपुर केन्द्रापड़ा और कटक रे प्रबल वर्षा नै येलो अलर्ट जारी होई छी अक्टोबर रे स्वाभाविक ठारु अधिक वर्षा हेबा सो डिसेंबर मास पर्यंत वर्षा रहिबो फल रे शीत कम अनुभूत हेबो बोली पाणीपाग विज्ञान केन्द्र पक्षरु कुहा जाय छी बर्तमान सुधा शीत तापमात्रा निर्दिष्ट भाव में आकलन जारी करा जाए कि आम जी देखा जो रोचे तापमात्रा कथा रोच केवल स्वाब के अधिक रही कम रहा तार के मानने परिमाण अधिक रोक से विषय सूचना जारी करा जाए कि अधिक कि कम ए तार प्रोबाबिलिटी अधिक रोच कम रोच से विषय में सूचना जारी अक्टोबर पर जो सूचना जारी करा जाए ये जो तापमात्रा स्वाभाविक ठार जथेष्ट अधिक रहा हायर प्रोबाबिलिटी साइड्रे यहाँ रोचे एबे उत्तर पश्चिम भारत रे थिबा ट्रॉप लाइन जोगु दक्षिण पूर्व दिगरु राज्य को वायु प्रवाहित हेउची जहां बंगोपसागर रु जलीय बाष्प नै आसुची तेणु वर्तमान वर्षा अधिक हेउची एभली वर्षा 12 तारीख पर्यंत रहिबो 13 तारीख रु वर्षार परिमाण ह्रास पाइबो एवं 15 तारीख परे मौसुमी फेरिबा नै पाग अनुकूल हेबो जदिओ मौसुमी फेरिबो किंतु ता परे मध्य बंगोपसागर रे गोटिए परे गोटिए सिस्टम रहिबो जहां डिसेंबर मास पर्यंत वर्षा कराइबो फळरे उत्तर दिगरु पवन आसिबारे बाधा सृष्टि हेबो एणु शीत विलंब हेबा सह कम अनुभूत हेबो बोली पाणीपाग विशेषज्ञ कहिछंती उत्तर भारत बा उत्तर पश्चिम भारत रे उठे ट्राप लाइन होची वायुमंडल उपरी भाग रे से टिके डीप रहउची जा फळरे से सपोर्ट करउची सम डिस्टेंस रो विंड फ्लो ट्रैक करिया पे बा टानी नबे जा फळरे समुद्र पटे जे पवन जाउ छेतरे जलीय बाष्प मात्रा रहउची किंतु एते जलीय बाष्प मात्रा नै कारण घूर्णिबळ सृष्टि होउनी घूर्णिबळ जाई डिस्टेंस से छुटी होउची किंतु स्ट्रेट जाउची दिन रे जो खरा रहउची से खरा फळरे जो जलीय बाष्प आसुची जा फळरे से वायुमंडल उपरी भाग जाउची आपनकर किसी व्यवधान रे असरा असरा वर्षा करउची अक्टोबर रे स्वाभाविक ठारु 80% अधिक वर्षा होईची आगो को घूर्णिबळ सह शेष सप्ताह रे आउ एक सिस्टम नै आकलन होउची जहां राज्य को भल वर्षा देबो बोली पूर्वानुमान करिछंती पाणीपाग विज्ञानी भुवनेश्वर रु कैमरामैन संजय साहू को सह निरुपमा बेहरा न्यूज 18 ओडिया शेष होला दशहरा 5 दिन धरी मंडप रे पूजा अर्चना परे मां को मेलाणी देछि कटक शहर देवीगढ़ा ठारे मां को मृण्मयी मूर्ति विसर्जन सहित शेष होई दशहरा भसाण भसाण कार्यर वर्षा सामान्य बाधक साजिथिले जथा समय शेष होई सबकि दुई वर्षर कोरोना कटकणा हटिबा परे दशहरा रे मां को दर्शन लाभ करी सहरवासी जेतिकि खुशी सुरुखुरु रे पूजा समापन होइथिबारु आत्मसंतोष लाभ करिछंती पूजा कमिटी कर्मकर्ता दशहरा पाई एही नदीकूलर बसिथिला माटी आज सेही नदी रे मुर्मयी मूर्ति आकार नेथिबा मां को करा जाउछि विसर्जन देवीगढ़ा ठारे कृत्रिम पोखरी रे विसर्जन बेले मां दुर्गा को एही विदाय बेला बा भसाणी शोभायात्रा रे शामिल होइथिला पूरा कटक शहर देवीगढ़ा रे मां को विदाय देछंती भक्त और श्रद्धालु भसाण बेले देखिबा को मिलिथिला एक मिश्रित भावाविकर परिवेश छल छल आखि सहित मां को मेलाणी बेले भक्त निजर कोह संभाली पार नथिले मां को विदाय देला बेल मन बहुत दुख आ दशहरा 5 दिन बहुत मजा मस्ती कलु बुलिलु देखिलु मेलोडी देखिलु दिन बेले सिना वर्षा होतला संध्या टाइम ठीक मां को दर्शन टाइम ठीक वर्षाटा छाड़ी जाउतला जो बहुत खुशी लागिला बुलिलु आज मां को विदाय दउछु बहुत दुख लागुछि बहुत दुख लागुछि सेति पय त हम समस्त सकल उठि के आछु मां को देखे पय आ बहुत खुशी अछु आ बहुत दुख भी लागुछि मां जते हम सब छाड़ी के जाउछु हां विश्वास अछि मां अछन्ति माने ठाकुर ए दुनिया रे अछि माने हम को विश्वास अछि हां मां भी आरो वर्ष पुणी आसीबा हम भी बहुत एन्जॉय करबो आ बहुत भी बुलिबो
ବିଜୟା ଦଶମୀ ଠାରୁ କଟକରେ ଚାଲିଥିଲା ମାଙ୍କ ଭସାଣ ଉତ୍ସବ। ପ୍ରଥମ ଦିନ 14ଟି ମେଢ଼ ଦେବୀଗଡ଼ା ଠାରେ ବିସର୍ଜିତ ହୋଇଥିଲା। ଦ୍ୱିତୀୟ ଦିନ ବେଳକୁ ବିସର୍ଜନ ହୋଇଥିବା ମେଢ଼ ସଂଖ୍ୟା 132 ରେ ପହଞ୍ଚି ଯାଇଛି। ଭସାଣ ଶୋଭାଯାତ୍ରା ପାଇଁ 55 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ବିଶେଷ କରି ଦେବୀଗଡ଼ା ଠାରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଥିଲା ବିଶେଷ ବ୍ୟବସ୍ଥା। କୃତିମ ପୋଖରୀରେ ମାଙ୍କ ବିସର୍ଜନ ପରେ ପରେ ଭଗ୍ନାଂଶ ଗୁଡ଼ିକୁ ବାହାର କରି ଅନ୍ୟତ୍ର ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ବି ହୋଇଛି। ସବୁ ସୁରୁଖୁରୁରେ ସରିଥିବାରୁ ଖୁସି ପ୍ରକାଶ କରିଛନ୍ତି ପୂଜା କମିଟି ଓ ପ୍ରଶାସନ। ଆମେ ଏତେ ଖୁସି ଥିଲୁ ଆଜି ଏଇ ଭସାଣୀ ଯେତେବେଳେ ମାଙ୍କୁ ବିସର୍ଜନ କରିବାକୁ ଯାଉଛି ଆମକୁ ଦୁଃଖ ଲାଗୁଛି, ବହୁତ ଆଖିରେ ବି ଟିକେ ଲୁହା ଆସିଯାଉଛି। ଆଜି ମାଙ୍କ ମୁହଁକୁ ମୋର ଟିକେ ଦେଖନ୍ତୁ କେମିତି ଲାଗୁଛି, ସେ ମା ମୁହଁ ସେ କାହିଁ ତାଙ୍କ ଆଖିରେ ଲୁହ ନାହିଁ କିନ୍ତୁ ଆମ ଆଖିରେ ଲୁହ ଅଛି। ସେ ମା ତ ସବୁବେଳେ ମନରେ ରୁହନ୍ତି, ସେମିତି ସମସ୍ତଙ୍କ ମନରେ ରହିବେ। ମାଙ୍କର ସେଇ ପାଦ ଟିକେ ମନେ ପଡ଼େ କି ଆଖି ଟିକେ ମନେ ପଡ଼େ ମୁଖା ଟିକେ ମନେ ପଡ଼େ। ଦଶହରା ପର୍ବ ବହୁତ ସୁରୁଖୁରୁରେ ସରିଲା, ଅଗ୍ନିକାଣ୍ଡ ଜନିତ କୌଣସି ଦୁର୍ଘଟଣା ଘଟିନାହିଁ ମାଙ୍କ ଦୟାରୁ କୃପାରୁ। ଏବଂ ଗତକାଲି ଠାରୁ ଯେଉଁ ଆମର ଦେବୀଘାଟରେ ଇମର୍ସନ କାର୍ଯ୍ୟକ୍ରମ ଚାଲିଥିଲା ସେଥିରେ ଆମର ପାୱାର ବୋଟ୍ ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ ଏବଂ ଆମର ଷ୍ଟାଫ୍ ଥିଲେ, 2 ଜଣ ଷ୍ଟେସନ୍ ଅଫିସର ଥିଲେ, 2 ଜଣ LFM ଥିଲେ ଏବଂ 8 ଜଣ ଫାୟାରମ୍ୟାନ୍ ଥିଲେ। ଆଉ ସମ୍ପୂର୍ଣ୍ଣ ଆମର ଲୁକ୍ଆଉଟ୍ରେ ହୋଇଥିଲା, କୌଣସି ପ୍ରକାର ଅଘଟଣ ହୋଇନି, ଶାନ୍ତି ଶୃଙ୍ଖଳା ସହିତ ସରିଛି। ମା ଆସିଲେ ତାଙ୍କର ଲୀଳା କରି ପୁଣି ଚାଲିଗଲେ, ଅପେକ୍ଷା ପୁଣି ଆସନ୍ତା ବର୍ଷକୁ। ଆରଥରକୁ କଟକ ସହରର ଦଶହରାରେ ଆହୁରି କିଛି ମଣ୍ଡପରେ ନୂଆ ଚାନ୍ଦି ମେଢ଼ ଓ ମାଙ୍କଠାରେ ସୁନା ଅଳଙ୍କାର ଯୋଡ଼ି ହୋଇଯାଇଥିବ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। କଟକରେ ଭସାଣକୁ ନେଇ ଚଳଚଞ୍ଚଳ ହୋଇଥିଲା ଦେବୀଗଡ଼ା। ମାଙ୍କ ଭସାଣ ବେଳାରେ ଏଠାରେ ଲାଗିଥିଲା ବିରାଟ ମେଳା। ପାରମ୍ପରିକ ବାଉଁଶ କୁଲାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଘରକରଣା ଜିନିଷ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ସୌଖୀନ ଫୁଲ ଭଳି ଦୋକାନ ମଧ୍ୟ ଲାଗିଥିଲା। ଆଉ ମାଙ୍କୁ ମେଳାଣି ଦେବା ପାଇଁ ଆସିଥିବା ଲୋକେ ଗଲାବେଳେ ସାଥିରେ ଏଥିରୁ କିଛି କିଣି ନେବା ପାଇଁ ଭୁଲି ନଥିଲେ। ମାଙ୍କ ମେଲାଣି ପର୍ବକୁ ନେଇ କଟକ ଦେବୀଗଡ଼ା ଚଳଚଞ୍ଚଳ। ଏଠାରେ ଦେଖିବାକୁ ମିଳିଥିଲା 2ଟି ଦୃଶ୍ୟ, ସେପଟେ ମାଙ୍କ ମେଲାଣି, ଏପଟେ ଚାଲିଛି ବିରାଟ ବେପାର। ଦେବୀଗଡ଼ାର ଭସାଣୀ ଯାତ୍ରାକୁ ଏମାନଙ୍କର ରହିଥାଏ ଅପେକ୍ଷା। ଦଶହରା ଆସିଲେ ବାଉଁଶ କାରିଗର ଏଠାରେ ପାରମ୍ପରିକ କୁଲା ଡାଲାଠାରୁ ଆରମ୍ଭ କରି ଝାଡ଼ୁ, ଫୁଲ ଚାଙ୍ଗୁଡ଼ି, ବେତ ଚେୟାର ସହିତ ବହୁ ଘରକରଣା ସାମଗ୍ରୀର ପସରା ମେଲାନ୍ତି, ଯାହାକୁ କିଣିବା ପାଇଁ ବେଶ ଭିଡ଼ ଲାଗେ। ସବୁ ଘରକରଣା ଜିନିଷ ସୁବିଧା ରେଟ୍ରେ ମିଳେ, ବର୍ଷକୁ ଥରେ ଗୋଟେ ଖୁସି ଲାଗେ ବୁଲାବୁଲି ପାଇଁ। ଫୁଲା ଡାଲା, ପ୍ଲେଟ, କପ, ବାସନ ସବୁ ବହୁତ ଜିନିଷ କିଣି ଘରକୁ ଦେଇସାରିଲିଣି। ବହୁତ ସାରା ଏଞ୍ଜୟ କଲୁ, କିନ୍ତୁ ଅବିକା ଅଳ୍ପ ଅଳ୍ପ କିଛି କିଣିଛୁ, ଆଉ କିଛି କିଣିନୁ। ଆଉ ଫୁଲା କିଣିଛୁ, ଚାଙ୍ଗୁଡ଼ି କିଣିଛୁ, ଝାଡ଼ୁ କିଣିଛୁ, ସବୁ ଟିକେ ଭଲ ଶସ୍ତାରେ ରେଟ୍ ଅଛି ଭଲ। କଟକ ଜିଲ୍ଲାର ଆଖପାଖ ଅଞ୍ଚଳରୁ ବାଉଁଶ ଓ ବେତ କାରିଗର ଏହି ଦଶହରା ସମୟରେ ଭଲ ଦୁଇ ପଇସା ରୋଜଗାର କରନ୍ତି। ତେବେ ଏ ବୃତ୍ତିରୁ କୁଟୁମ୍ବ ପୋଷିଥାନ୍ତି ଏମାନେ। ଏ ବର୍ଷ ଭଲ ବ୍ୟବସାୟ ହେବାର ଆଶା ବାନ୍ଧିଥିବା ବେଳେ ବର୍ଷା କିଛିଟା ବିଗାଡ଼ି ଦେଇଥିଲା। ଆସେ ଭସାଣୀ ଦେଖେ, ତା ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ଜିନିଷ ଏଠାରେ ମିଳେ। ଆମର କୁଲା ଯେଉଁଗୁଡ଼ା ଲୋପ ପାଇଯାଉଛି, ଯେଉଁ ଜିନିଷ ଗୁଡ଼ା ସେଇଗୁଡ଼ା ଆମେ ଦେଖିଲି ଏଠାରେ ଆସିଛି, ସେଥିପାଇଁ ମୁଁ ଢେଙ୍କାନାଳ ବୁଲି ଆସିଛି, କିଣିବି ବୋଲି ବାହାରିଛି। ଭସାଣି ପାଇଁ ବେପାର ଆସିଥିଲୁ ରବିବାର ଦିନ ଠୁ, ଯେ ବର୍ଷା ତ ହେଉଛି ଯେ ଜରି ପକେଇ ବସିଛି, ବେପାର ନାହିଁ, ପାଚି ନାହିଁ, କିଛି ନାହିଁ। କାଲି ତ ଭସାଣି ହେଇଥାନ୍ତା ଯେ ବର୍ଷା ମେଘ ହେଲା ଯେ ଦୁନେଇ ବସିଲୁ, ଟିକିଏ ରାତିକି ବେପାର ହେଲା, ଆସିକି ଆଜି ଏଠି ବେପାର ହେଲା, ଫେର ବର୍ଷା ହେଲାନି। କଟକ ଦଶହରାରେ ଏ ସମସ୍ତ ହସ୍ତଶିଳ୍ପୀ ସାମଗ୍ରୀ ଆଉ ଏକ ଆକର୍ଷଣ ସାଜିଥାଏ, ଏଥିପାଇଁ ଉଭୟ କାରିଗର ଓ ଗ୍ରାହକମାନଙ୍କର ରହିଥାଏ ବର୍ଷେ ଧରି ଅପେକ୍ଷା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। କେନାଲ ନିକଟରୁ ମିଳିଥିବା ମୃତଦେହ ପଛରେ ରହିଛି ହତ୍ୟାକାଣ୍ଡ ଆଶଙ୍କା। ସ୍ୱାମୀକୁ ଅତି ନୃଶଂସ ଭାବରେ ହତ୍ୟା କରିଛି ସ୍ତ୍ରୀ। ହତ୍ୟା ପରେ ସ୍ୱାମୀଙ୍କ ଗୁପ୍ତାଙ୍ଗ କାଟି ମୃତଦେହ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଛି। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଦେଇ ଯାଇଥିବା ରେଙ୍ଗାଳି କେନାଲ ନିକଟରୁ କ୍ଷତାକ୍ତ ଶବ ମିଳିବା ଘଟଣାରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି।
ସ୍ଥାନୀୟ ଲୋକେ ରକ୍ତାକ୍ତ ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ରାଜୁ ଚାମ୍ପିଆକୁ ତାର ସ୍ତ୍ରୀ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କରି କୋଠୋର ଦଣ୍ଡ ଦେବା ପାଇଁ ମୃତକଙ୍କ ବାପା ମା ଏବଂ ପରିବାର ଲୋକେ କହିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ରାଜୁର ମୁଣ୍ଡକୁ ଠେଙ୍ଗାରେ ପିଟି ବା ପଥରରେ ଛେଚି ହତ୍ୟା କରାଯାଇଛି। ପରେ ତାର ଗୁପ୍ତାଙ୍ଗ କଟାଯାଇ ଫିଙ୍ଗା ଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ଘଟଣାର ତଦନ୍ତ ଜାରି ରହିଥିବା କଳିଙ୍ଗନଗର ଅତିରିକ୍ତ ଏସ୍ପି ସିଲଭେରିୟସ୍ ଟପୋ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜଣେ ସ୍ତ୍ରୀ କାହିଁକି ତାର ସ୍ୱାମୀକୁ ହତ୍ୟା କଲା, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଇଏ ମାରିଛି ଆଉ ସିଏ ଯାହା ହେଲେ ସିଏ ତିରିପୁରୁଷରୁ ଯାଉଥିଲେ, କ'ଣ କେମିତି ହେଲା, କାଲି ତ ଭୁବନ ଯାତ୍ରା ହେଲା, ସିଆଡ଼େ ସବୁ ଯିବେ ବୋଲିକି ତା ବାପା ମାଆ ଘରୁ ତାଙ୍କର ପଟା ପାଉଛି ନେଇକି ଗଲେ, ଏଇଠି କେଉଁଠି ମାରିଲେ କିଏ ଆଉ ଦେଖିଛି ଏତେ ରାତିରେ। ତାଙ୍କର ଜିଆଙ୍କ ଭଲ ପାଇବା ଆସିଲାରୁ ବାହା ହେଇଗଲେ, ଜିଆଙ୍କ ଏମିତି ବାହା ହେଇଗଲେ। ଏବେ ତାର ଛୁଆ ଦୁଇଟାଙ୍କ ଅଛି, ଆଧାର କାର୍ଡ଼ ଗୁଡ଼ା ଆଉ ରେସନ କାର୍ଡ଼ ଗୁଡ଼ା ନେଇକି ତାର ନିଜର ନିଜ ଚାଉଳ ଉଠେଇକି ସିଏ ତାର ବିକ୍ରି କଲା କି ଖାଇଲେ ସେ କଥା ଆମେ ଜାଣିଲୁ। ସେମାନେ ତାଙ୍କର କାଗଜପତ୍ର ବାହାର କରିକି ନେଇକି ଗଲେ ଖାଇକି, ଯଦି ଏଠି ନେଇକି ଗଲେ ସେଇ ବାଟରେ କ'ଣ ଯୋଗ ଜାଣିଟି ହେଲା କି ସେ କଥା ଆଜ୍ଞା ଆମେ ଜାଣିନୁ। ଇଏ ମାରିଦେବ ବୋଉ ମାରିଦେବ କି କିଏ ମାରିବ କି କିଏ ମାରିଦେବ, ଆମେ କି କେମିତି ଆମେ ଗଲେ କେଉଁଠି କ'ଣ ଅନ୍ଧାର ହେଲା କି କେଉଁଠି କ'ଣ ରହିଲେ କି ଆମେ ଜାଣିଛୁ, କିଏ ତ ଗାଁକୁ ପଡ଼ିଲେ ବୋଲି ଆମେ ଜାଣିଛୁ। ରାତି ପାଇଲା କ'ଣ ମାରିଦେଇଛି, ମାରି ଦିଆଯାଇଛି ଆଉ ପୁରା ଚେଚିକି ତାକୁ ମାରି ଦିଆଯାଇଛି, ରକ୍ତ ଚୁଡ଼ୁବୁରୁରେ ଶବକୁ ଦେଖିଲେ ଆଜ୍ଞା ଆଜ୍ଞା ପେଟିକି ପଡ଼ିଛି, ଆଜ୍ଞା ସବୁ ଚେଚି ଚେଚିକି ମାରି ଦିଆଯାଇଛି, ଦୋଷୀକୁ ଆଜ୍ଞା ଠିକ ଦଣ୍ଡ ମିଳନ୍ତୁ। ଜଣାପଡ଼ୁଛି ତା ସ୍ତ୍ରୀର ଡିସିଜ୍ର ତା ସ୍ତ୍ରୀର ସମ୍ପୃକ୍ତି ଜଣାପଡ଼ୁଛି, ଆଉ ଚେଷ୍ଟା ଚାଲିଛି ତାକୁ ଖୋଜା ହେଉଛି ଗିରଫ କରିବା ପାଇଁ। ତାଙ୍କର ଦୁଇ ଜଣ ଭିତରେ ଆଗରୁ କଳିପରିଆ ଲାଗି ରହିଥିଲା ବୋଲି ଜଣାପଡ଼ୁଛି, ଦିନ ସାରା ବି ଦୁଇ ଜଣ ଯାକ ହାଣ୍ଡିଆ ପାଣ୍ଡା ବି ଗୁରୁଥିବାର ଲୋକ ଦେଖିଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଦୁଇ ଜଣ ଝଗଡ଼ା ହେବାର ବି ଦେଖିଛନ୍ତି, ସକାଳେ ଡିଟେକ୍ଟ ହେଇଛି ସେଥିରେ ଜଣାପଡ଼ୁଛି, ଆଉ ବି ସମ୍ପୃକ୍ତ ଥାଇପାରନ୍ତି। ପାରିବାରିକ କଳହ ଏବଂ ପରକୀୟା ପ୍ରୀତି ସନ୍ଦେହ କରି ସ୍ତ୍ରୀକୁ ବ୍ୟୁଟି ପାର୍ଲର ଭିତରେ ପଶି କଟୁରୀରେ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। କଟୁରୀ ଧରି ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ହାସିମପୁର ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ ସିଂଲା ଥାନା ଅନ୍ତର୍ଗତ ନହଞ୍ଜରା ଗାଁର ଜୟନ୍ତୀ ପ୍ରଧାନଙ୍କୁ 9 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ସ୍ତ୍ରୀ ଜୟନ୍ତୀ ସ୍ୱାମୀଙ୍କ ପାଖରେ ନ ରହି ବାପ ଘରେ ରହୁଥିଲେ। ସିଂଲା ଥାନା ସମ୍ମୁଖରେ କ୍ରିଷ୍ଣା ବ୍ୟୁଟି ପାର୍ଲର କରିଥିଲେ। ଆଜି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଏକ କଟୁରୀ ଧରି ବ୍ୟୁଟି ପାର୍ଲରରେ ପହଞ୍ଚି ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଫଳରେ ଜୟନ୍ତୀଙ୍କ ଅବସ୍ଥା ଗୁରୁତର ହୋଇଛି। ତାଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟୁରୀ ସହିତ ସିଂଲା ଥାନାରେ ଆତ୍ମସମର୍ପଣ କରିଛନ୍ତି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫ୍ୟାନ୍ ବେରିଂରେ ଗାନ୍ଧି, ଏଭଳି ଏକ ନିଆରା ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। ମାତ୍ର 15 ଦିନ ମଧ୍ୟରେ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି 6 ଫୁଟ ଉଚ୍ଚତାର ଗାନ୍ଧୀଙ୍କ ମୂର୍ତ୍ତି। ଅଦରକାରୀ ଲୁହା ସାମଗ୍ରୀରେ ଅନେକ କଳାକୃତି ଆଗରୁ କରିଥିଲେ, ଏବେ ପ୍ରଥମ ଥର ପାଇଁ ଫ୍ୟାନ୍ ବେରିଂରେ ମୂର୍ତ୍ତି କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କୌଣସି ଲୁହା ସାମଗ୍ରୀ ଅକାମୀ ହୋଇଗଲେ ଆପଣ କ'ଣ କରନ୍ତି? ଯେମିତି ଫ୍ୟାନ୍ ବେରିଂ ସବୁ ଥରେ ଅକାମୀ ହେଲେ ପୁରା ଅଲୋଡ଼ା ହୋଇଯାଏ, ହେଲେ ଏମିତି କିଛି ବେରିଂକୁ ଏକାଠି କରି ସମସ୍ତଙ୍କୁ ଚମକାଇ ଦେବା ପରେ ଜାତିର ଜନକଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। କଳାକୃତି ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। 6 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତିଟି ସମ୍ପୂର୍ଣ୍ଣ ରୂପେ ଫ୍ୟାନ୍ ବେରିଂରେ ନିର୍ମାଣ ହୋଇଛି। ୱେଲ୍ଡର, ପେଣ୍ଟର ଏବଂ ଫିଟର ଟ୍ରେଡର ଛାତ୍ରଛାତ୍ରୀ ମୂର୍ତ୍ତିକୁ 1600ରୁ ଅଧିକ ବେରିଂ ବ୍ୟବହାର କରି ନିର୍ମାଣ କରିଛନ୍ତି ଆଉ ଏଥିପାଇଁ ଲାଗିଛି ମାତ୍ର 15 ଦିନ। ଏଇଟା ତିଆରି କରିବାକୁ ଆମକୁ 15 ଦିନରୁ ଅଧିକ ଲାଗିଥିଲା ଆଉ ୟାର ପୁଟ ହେଉଛି 6 ଫୁଟ ଆଉ ଏଥିରେ 1600 ଫ୍ୟାନ୍ ବେରିଂ ଲାଗିଛି। ଏଇଟା ଆଇଟିଆଇରେ ଫାର୍ଷ୍ଟ ଟାଇମ୍ ଆମେ ଗାନ୍ଧୀଜୀଙ୍କର ମୂର୍ତ୍ତି ତିଆରି କରୁଛୁ, ତ ଏଇଟା କରିକି ଆମକୁ ବହୁତ ଖୁସି ଫିଲ୍ ବି ହେଉଛି। ପୂର୍ବରୁ ଆମେ ଫ୍ୟାନ୍ ବେରିଂ କିଛି ୟୁଜ୍ କରିନଥିଲୁ ଆଉ ସବୁ ଜିନିଷ ଏମିତି କରିଥିଲୁ, ଏହି ମୂର୍ତ୍ତିଟି ଫ୍ୟାନ୍ ବେରିଂରେ 1600ରୁ ଅଧିକ ଫ୍ୟାନ୍ ବେରିଂରେ ମୂର୍ତ୍ତିଟା ତିଆରି ହୋଇଛି।
ଫ୍ୟାନ୍ ବେରିଂ ସଂଗ୍ରହ କରିବାକୁ କିଛି ସଂଘର୍ଷ କରିଥିଲେ ଛାତ୍ରଛାତ୍ରୀ। ଆଇଟିଆଇରେ ଥିବା ଭଙ୍ଗା ଫ୍ୟାନ୍ରୁ କିଛି ବେରିଂ ବାହାର କରିଥିଲେ, ବାକି ସବୁ ବିଭିନ୍ନ ଫ୍ୟାନ୍ ମରାମତି ଦୋକାନରୁ ସଂଗ୍ରହ କରିଥିଲେ। ଏହାପରେ ନିର୍ମାଣ କରିଥିଲେ ଗ୍ରାଫ ଡିଜାଇନ, ଏହି ଅନୁସାରେ ନିର୍ମାଣ ହେଲା ମୂର୍ତ୍ତି। ଏବେ ନିର୍ମାଣ କାମ ସରିଛି, କିଛିଦିନ ପରେ ମୂର୍ତ୍ତିରେ ରଙ୍ଗ ଦିଆଯିବ, ଏହାପରେ ଏହାକୁ ସାଧାରଣରେ ପ୍ରଦର୍ଶିତ କରାଯିବ। ଆମର ଆଇଟିଆଇରେ ଯେତିକି ସବୁ ଅଦରକାରୀ ଆମର ଫ୍ୟାନ୍ ଗୁଡ଼ା ଆମର ମେଣ୍ଟେନାନ୍ସ ସେଲ୍ରେ ପଡ଼ିଥିଲା, ସେଥିରୁ କିଛି ଫ୍ୟାନ୍ ବେରିଂ ଆମେ କଲେକ୍ଟ କଲୁ, ଆଉ ପାଖାପାଖି ବ୍ରହ୍ମପୁର ଅଞ୍ଚଳର କିଛି ଦୋକାନରୁ ମଧ୍ୟ ଆମେ ଫ୍ୟାନ୍ ବେରିଂ କଲେକ୍ଟ କଲୁ। କରିକିରି ଆମେ ଏଇ ଗାନ୍ଧୀଜୀଙ୍କର 6 ଫୁଟର ମୂର୍ତ୍ତିଟା ବନେଇଛୁ, ଯେଉଁଥିରେ କି ଆମର ଓଜନ ପାଖାପାଖି 100 କିଲୋରୁ ଅଧିକ ହେବ। ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଅଦରକାରୀ ଲୁହାରେ କରାଯାଇଥିବା କଳାକୃତି ସମସ୍ତଙ୍କୁ ଚମକାଇ ଦେଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀମନ୍ଦିରରେ ନାବାଳକକୁ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ଗିରଫ, ଅଭିଯୁକ୍ତ ସୁଦର୍ଶନ ମିଶ୍ରକୁ ଗିରଫ କରିଛି ପୁଲିସ। ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ପୂଜକ ଭାବରେ କାର୍ଯ୍ୟ କରୁଥିଲା ଅଭିଯୁକ୍ତ। ଶ୍ରୀମନ୍ଦିର ଭିତରେ ଥିବା ପୂଜା ପଣ୍ଡାଙ୍କ ବିଦ୍ୟାଳୟରେ ବେଦ କର୍ମକାଣ୍ଡରେ ପାଠ ପଢ଼ୁଥିବା 13 ବର୍ଷର ନାବାଳକକୁ ଯୌନ ନିର୍ଯାତନା ଦିଆଯାଇଥିଲା। ସିଂହଦ୍ୱାର ଥାନାରେ ମାମଲା ରୁଜୁ କରିବା ପରେ ଦର୍ଶନକୁ ପୋକ୍ସୋକ୍ ଆଇନରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଶ୍ରୀମନ୍ଦିରରେ ଘୃଣ୍ୟ କାର୍ଯ୍ୟ, ପୁଣି ଜଣେ ନାବାଳକକୁ ଯୌନ ନିର୍ଯାତନା, ପୋସ୍କୋ ଆଇନରେ ବନ୍ଧା ହେଲେ ପୂଜକ। ଶ୍ରୀମନ୍ଦିରରେ ତଣ୍ଡେଶ୍ୱର ମହାଦେବ ମନ୍ଦିର ନିକଟକୁ ବେଦ କର୍ମକାଣ୍ଡ ଶିକ୍ଷା ପାଇଁ ଆସୁଥିବା 13 ବର୍ଷର ନାବାଳକକୁ ଦିଆଯାଇଛି ଯୌନ ନିର୍ଯାତନା, ଆଉ ନିର୍ଯାତନା ଦେଇଛନ୍ତି ମନ୍ଦିରର ପୂଜକ ତଥା ସେବାୟତଙ୍କ ସହଯୋଗୀ 82 ବର୍ଷୀୟ ସୁଦର୍ଶନ ମିଶ୍ର। ଅଭିଯୁକ୍ତ ସୁଦର୍ଶନକୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସେହିପରି କାଉନ୍ସେଲିଂ କରି ନାବାଳକଙ୍କ ବାପାଙ୍କ ସହ ଛାଡ଼ିଛି ଜିଲ୍ଲା ଶିଶୁ ମଙ୍ଗଳ ସମିତି। ଅକ୍ଟୋବର 4 ତାରିଖରେ କୋଇଲ ବୈକୁଣ୍ଠ ନିକଟ ନୀଳାଦ୍ରି ମ୍ୟୁଜିୟମକୁ ନେଇ ଅସଦାଚରଣ କରିବା ସମୟରେ ନାବାଳକ ଚିତ୍କାର କରିବା ସହ ପାଖରେ ଥିବା ଜେଟିପିଙ୍କୁ ଏନେଇ ଅବଗତ କରାଇଥିଲେ। ଏହାପରେ ନାବାଳକ ଅଭିଯୁକ୍ତଙ୍କୁ ଧରି ସିଂହଦ୍ୱାର ଥାନାକୁ ନେଇଥିଲା ପୋଲିସ। ପୋସ୍କୋ ଆଇନରେ ଗିରଫ ଅଭିଯୁକ୍ତ ସୁଦର୍ଶନର ଜାମିନ ନାମଞ୍ଜୁର ହେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ପୋସ୍କୋ କୋର୍ଟରେ ନାବାଳକର ବୟାନ ରେକର୍ଡ କରାଯାଇଛି। ଅସଦାଚରଣ କରିବା ପାଇଁ ଆଟେମ୍ପ୍ଟ ନେଲା ବେଳେ ସେ ପାଟି କରିଛି, ଯାହାଦ୍ୱାରା କି ଜେଟିପି ମାନେ ଆସୁଛନ୍ତି ଓ ସେ ଦୌଡ଼ିକି ଆସି ଜେଟିପି ପାଖରେ କହିଛି। କହିଲା ପରେ FIR ଦିଆହେଇଛି, ତା ପିଲାଟି ଆସି ରହିଲା। ପିଲାକୁ ବର୍ତ୍ତମାନ 4 ତାରିଖ ଦିନ ଆମେ ରଖିଲୁ ଓପନ୍ ସେଲ୍ଟରରେ, ଆଉ ତା ପରଦିନ ତା'ର ମେଡ଼ିକାଲ ହେଇକି ସେ ମାଜିଷ୍ଟ୍ରେଟ୍ ପାଖେ 164 ଷ୍ଟେଟମେଣ୍ଟ ତା'ର ହେଇକି ହେଇଛି ଆଉ। କେସ୍ ନମ୍ବର 91/2022 376/511 IPC ଏବଂ 10 ପୋକ୍ସୋ ଆକ୍ଟରେ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତା'ର ତଦନ୍ତ କରାହେଲା, ଏବଂ ତଦନ୍ତ ପରେ ଯଥେଷ୍ଟ ପ୍ରମାଣ ଥିବାରୁ ଯେ ଯାତ୍ରୀ କୁମାର ତା ଅଭିଯୁକ୍ତ ଥିଲେ ତାଙ୍କୁ ଆମେ ଆରେଷ୍ଟ କରିକି ଆମେ କୋର୍ଟକୁ ସମର୍ପଣ କରିଛୁ। ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନରେ ବାରମ୍ବାର ଏଭଳି ଘୃଣ୍ୟ ଘଟଣା ଘଟୁଛି, କେତେବେଳେ ସେବାୟତ କରୁଛନ୍ତି ତ ଆଉ କେତେବେଳେ ଅଣସେବାୟତ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେବେ ଏଭଳି କାର୍ଯ୍ୟ ବନ୍ଦ କରିବା ପାଇଁ ସେବାୟତ, ଯାତ୍ରୀ, ଗୁମାସ୍ତା ଓ ଅଣସେବାୟତଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ଶିଶୁମଙ୍ଗଳ ସମିତି। ସେପଟେ ସେବାୟତମାନେ ବହୁ ଗୁମାସ୍ତା ରଖୁଛନ୍ତି, ଫଳରେ ନିଶାଖୋରଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି କାଣ୍ଡ ଘଟୁଥିବା ଅଭିଯୋଗ ହୋଇଛି। ସେବାୟତଙ୍କୁ ଖାଲି ଅନୁଭବ ଯାତ୍ରାରେ ପଠାଇ ସଚେତନ କଲେ ହେବନି, ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ତାହା ଉପରେ ଗୁରୁତ୍ୱ ଦେବା ପାଇଁ ଦାବି ହୋଇଛି। ସେବାୟତଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଅଣସେବାୟତ ମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଆୱାରନେସ୍ର ଆବଶ୍ୟକତା ରହିଛି। ବିଗତ ଦିନରେ CWC ତରଫରୁ ଗୋଟେ ଚିଠି କରାଯାଇଥିଲା ମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଥିନେଇକି ଅବଗତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କଠୋରରୁ କଠୋର ହେବା ସହ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅତି କଠୋର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରନ୍ତେ ତାହେଲେ ଶ୍ରୀମନ୍ଦିର ଭିତରେ ଏଭଳି ଭକ୍ତକୁ ଶୋଷଣ ବା ନିର୍ଯାତନା ଦିଆଯିବା ନିଶ୍ଚିତ ବନ୍ଦ ହେଇଯାଆନ୍ତା। ଶ୍ରୀମନ୍ଦିରରେ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି ସୁରକ୍ଷା ବ୍ୟବସ୍ଥା, କେତେବେଳେ କିଏ ଅସଦାଚରଣ ଶିକାର ହେଉଛି ତ ଆଉ କେତେବେଳେ କିଏ ମନ୍ଦିର ଉପରକୁ ଚଢ଼ିଗଲାଣି, କେତେବେଳେ କିଏ ରୋଷଘର ଚୁଲି ଭାଙ୍ଗି ପକାଉଛି ତ ଆଉ କିଏ ଚୋରି କରୁଛି, ଏଭଳି ଘଟଣା ଶ୍ରୀମନ୍ଦିରର ଗାରିମା ଓ ପରମ୍ପରା ପ୍ରତି ହାନି ଘଟାଉଛି। ତେଣୁ ଏସବୁ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି, ଏହା ସହିତ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା।
14 तारीख नामांकन दाखल शेष दिन अक्टोबर 15 रे प्रार्थीपत्र जांच 17 तारीख रे नामांकन प्रत्याहार करिपारिबे प्रार्थी नवेम्बर 3 रे धामनगर उपनिर्वाचन पई भोट निया जिवो सेभली नवेम्बर 6 रे भोट गणति एवं फलाफल प्रकाश पाइबो धामनगर उपनिर्वाचन पई विधिवद्ध विज्ञप्ति प्रकाश पाइछि आज थारु आसंता 14 तारीख पर्यंत नामांकन पत्र दाखल करिवे प्रार्थी विज्ञप्ति अनुसार दिन 11टारु 3टा पर्यंत नामांकन पत्र दाखल करिहेबो भद्रक ब्लॉक कार्यालय ठारे नामांकन पत्र दाखल हेबो रिटर्निंग अधिकारी भाबरे तिहिडी तहसीलदार को नियुक्ति दिया जायछि प्रार्थी माने जने प्रस्तावकक सहित नामांकन दाखल करि पारिबे सेहिभली 17 तारीख दिन 3टा मध्यरे प्रार्थी पत्र प्रत्याहार करिहेबो नामांकन पत्र दाखल पई भद्रक ब्लॉक परिसर रे बैरिकेड व्यवस्था करा जिबा सहित सुरक्षा व्यवस्था को कड़ाकड़ी करा जायछि भारतीय निर्वाचन आयोग 3 अक्टूबर 2022 प्रेस विज्ञप्ति द्वारा 46 धामनगर असेंबली कंस्टिट्यूएंसी बाय इलेक्शन विषय अवगत कराई बाय इलेक्शन शेड्यूल हैला डेट ऑफ इश्यू ऑफ गजेट नोटिफिकेशन 7 अक्टूबर 2022 आज ही फॉर्मली इलेक्शन नोटिफिकेशन बाहरी लास्ट डेट ऑफ नॉमिनेशन 14 अक्टूबर 2022 नॉमिनेशन प्रक्रिया आज ही आरंभ हो 14 अक्टूबर 2022 को सर स्क्रूटनी हम 15 अक्टूबर लास्ट डेट ऑफ विड्रॉल 17 अक्टूबर 2022 पोल अच्छी 3 नवंबर 2022 रे काउंटिंग हम 6 नवंबर 2022 और 8 नवंबर सुधा पोलिंग प्रक्रिया सब सर जो दिन प्रेस विज्ञप्ति बाहर से दिन ठू मॉडल कोड ऑफ कंडक्ट भद्रक जिला रे एंटायर भद्रक डिस्ट्रिक्ट लागू हो जाए मॉडल कोड ऑफ कंडक्ट भितर स्टेट गवर्नमेंट सब एजेंसी सब डिपार्टमेंट और सेंट्रल गवर्नमेंट सब एजेंसी सब डिपार्टमेंट सब सेंट्रल पीएसयू स्टेट पीएसयू समस्त मॉडल कोड लागू हम आम 46 धामनगर असेंबली कंस्टिट्यूएंसी नोटिफिकेशन आज हो 14 तारीख पर्यंत आमर नॉमिनेशन फाइल पाई टाइमिंग अच्छी 15 तारीख दिन स्क्रूटनी हम 17 तारीख पर्यंत आमर जे भी कैंडिडेट्स नॉमिनेशन फाइल कर विड्रॉ करी पारेबे 17 तारीख दिन आमर वैलिडली नॉमिनेटेड कैंडिडेट लिस्ट बाहर हो से अनुसार आमर सब प्रक्रिया मध्य चली बूथ लेवल प्रिपरेशन मध्य आरंभ हो जाएगी ईवीएम प्रिपरेशन मध्य आरंभ हो जाएगी सब पॉलिटिकल पार्टीज को मध्य ये विषय में अवगत करा जाएगी आमर जो जिला रे नोटिफिकेशन हो सारा सांगे सांगे मॉडल कोड ऑफ कंडक्ट लागू हो से अनुसार आमर स्टैटिक सर्विलेंस टीम मोबाइल टीम आमर मजिस्ट्रेट डिप्लॉय करा जाइछंती विभिन्न जगार सब ऑफिशियल्स को मध्य से अनुसार मॉडल कोड ऑफ कंडक्ट एनफोर्समेंट पाई कहा जाइछि तो ओवरऑल इलेक्शन रो सब प्रोसेस जो अच्छी फेज